ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ ଉଭୟ ବିଦ୍ୟାଳୟ ଘରକୁ ଏପରି ଗଢି ତୋଳିବା ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ। ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରିପାରିବେ। ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ।